କାମ କଲେ ସତସତିକା, ପାଉଣା ମିଳିଲା ମିଛି ମିଛିକା। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଏହି ଶ୍ରମିକଙ୍କ ହାତରେ ଥିବା ଟଙ୍କା ସବୁକିଛି ବୟାନ କରୁଛି। ଏହି ଶ୍ରମିକମାନେ ହେଲେ ମାଲକାନଗିରି ଜିଲ୍ଲା ଗୋରଖପାଲି ଗାଁ ବାସିନ୍ଦା। ଏମାନଙ୍କୁ ଏମ୍ପିଭି 70 ନମ୍ବର ଗାଁର ରସିକ ମଣ୍ଡଳ ନାମକ ଜଣେ ଠିକାଦାର କାମ କରାଇବା ଲାଗି ବିଶାଖପାଟଣାକୁ ନେଇଥିଲା। ହେଲେ ପ୍ରାୟ ବର୍ଷେ ଧରି କାମ କରାଇବା ପରେ ମଧ୍ୟ ମଜୁରୀ ଟଙ୍କା ଦେବା ନେଇ ରସିକ ମଣ୍ଡଳ ନାଁ ଧରୁନଥିଲା। ଏନେଇ ବାରମ୍ବାର ଗ୍ରାମସଭା ହେବା ପରେ ଠିକାଦାର ଜଣଙ୍କ ଶ୍ରମିକଙ୍କୁ ତାଙ୍କ ପାଉଣା ଦେବାକୁ ରାଜି ହୋଇଥିଲା। କିଛିଦିନ ତଳେ ରାତିରେ ଠିକାଦାର ରସିକ ସମସ୍ତ ଶ୍ରମିକଙ୍କୁ ଟଙ୍କା ଦେଇଥିଲା ବେଳେ ସେଗୁଡ଼ିକ ନକଲି ବୋଲି ଜଣାପଡ଼ିଥିଲା। ବିଶାଖପାଟଣା ଯାଇଥିଲେ କାମ କରିବାକୁ, ଯାଇଥିଲେ ଦୁଇ ବର୍ଷ ବର୍ଷେ ହେଇଗଲା, ପଇସା ବୁଲି ବୁଲି ପାଇନଥିଲା। ଏ ମଜୁରୀ ଆଣିକରି ନକଲି ନୋଟ୍ ସବୁ ଦିଆହେଇଛି, 70 ନମ୍ବର ଏମ୍ବିବି 70 ନମ୍ବର ଆସିଲା। ପଇସା ଯାଉଁ ଯାଉଁ କେତେ ଥର ଗଲେ ପଇସା ଦେଇନଥିଲା। ଏ ମଜୁରୀ ଆଣିକରି ନକଲି ନୋଟ୍ ଦିଆହେଇଛି। ମଜୁରୀ ପାଇ ଦୋକାନ ବଜାରରେ ପହଞ୍ଚିବା ପରେ ଠିକାଦାର ନକଲି ଟଙ୍କା ଦେଇଥିବା ନେଇ ଶ୍ରମିକମାନେ ଜାଣିପାରିଥିଲେ। ଏନେଇ ଶ୍ରମିକମାନେ ଏମ୍ଭି 79 ନମ୍ବର ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ରସିକ ମଣ୍ଡଳକୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ଜୟନ୍ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।